ଷ୍ଟେସନ ସାରା କୋଇଲା ଗୁଣ୍ଡରେ ଆଚ୍ଛାଦିତ। ମରାମତି ଅଭାବରୁ ଟାଇଲ ସବୁ ଭାଙ୍ଗିଲାନି। କୋଇଲା ବୋଝେଇ ଗାଡ଼ିର ଉଡୁଥିବା କୋଇଲା ଗୁଣ୍ଡରେ ଷ୍ଟେସନ ରଙ୍ଗ ସମ୍ପୂର୍ଣ୍ଣ କଳା ହୋଇଯାଇଛି। ଯାତ୍ରୀମାନେ ଷ୍ଟେସନ ମଧ୍ୟରେ ଛିଡ଼ା ହେବା ପାଇଁ ନାପସନ୍ଦ କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ସଫେଇ ପାଇଁ ଟେଣ୍ଡର ହେଉଛି, କିନ୍ତୁ କଳା କୋଇଲା ଗୁଣ୍ଡରେ ପୁରା ଷ୍ଟେସନ ଆଚ୍ଛାଦିତ। ମାସର ଗୋଟିଏ ଦିନ ମଧ୍ୟ ସଫେଇ ହେଉନାହିଁ। ଷ୍ଟେସନରେ ଲାଗିଥିବା ନଳକୂପ ବି ଅଚଳ, ଫଳରେ ପାନୀୟ ଜଳ ସମସ୍ୟା ବି ଅଧିକ। ଖାଲି ଏତିକି ନୁହେଁ, ଗୋଟିଏ ମାତ୍ର ଫୁଟ୍ ଓଭର ବ୍ରିଜ୍ ଥିବାରୁ ଅନେକ ଲୋକ ରେଳ ଧାରଣାରେ ଲାଇନ ପାର ହେଉଛନ୍ତି। ଷ୍ଟେସନରେ ଲାଗିଥିବା ଟ୍ରେନ୍ ଆଲାର୍ମ ମଧ୍ୟ 2 ବର୍ଷ ହେବ ଅଚଳ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ସୁରଟ ଷ୍ଟେସନର ପରିସ୍ଥିତି ବହୁତ ଖରାପ କହିଲେ ନିନ୍ଦନୀୟ, କାରଣ ଏଇ ଯେଉଁ ଅପରିଷ୍କାର, କିଏ ଗୋଟେ ଆମେ ଯିବା ଗୋଟେ ବସିବା ପାଇଁ ଜାଗା ଠିକ ନାହିଁ, ପାଣି ମୁଣ୍ଡେ ନେବା ପାଇଁ ପାଣି ଠିକ ନାହିଁ। ପ୍ରତି ଷ୍ଟେସନକୁ ସଫେଇ ପାଇଁ ଆଉ ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟ ପାଇଁ ଇଏ ଆସୁଛି, ଆଲଟମେଣ୍ଟ ହେଉଛି ପଇସା, ବଟ୍ ସେଇଟାକୁ ପ୍ରାୟତଃ ଏଠି ମୁଁ ଦେଖିକି ଜଣାପଡ଼ୁଛି ଏଠି ମାସ ମାସ ହେବ ସଫା ହେଇନି କି ସଫେଇ କର୍ମଚାରୀକୁ ନିଯୁକ୍ତି ଦିଆଯାଇନି। ସୋ ଏଇଟା 100% ହଡ଼ପ କରାଯାଉଥିବ ଏ ପଇସାକୁ। ସୋ ୟା ପ୍ରତି ସ୍ୱରର ଯେଉଁମାନେ ଅଛନ୍ତି ଅଧିକାରୀମାନେ ସ୍ୱରରେ ଏକ ନଜର ଦେବା ଦରକାର, ସ୍ୱରର ପ୍ରତ୍ୟେକ ଯୁବଗୋଷ୍ଠୀମାନେ ନଜର ଦେବା ଦରକାର। ଅନ୍ୟପକ୍ଷରେ ଏ ଷ୍ଟେସନକୁ କଟକ ଡିଭିଜନ ସାଙ୍ଗରେ ମିଶାଇବାକୁ ଦାବି ହେଉଛି। ଏହାକୁ ବାଦ ଦେଲେ ଷ୍ଟେସନର ଉନ୍ନତିକରଣ ପାଇଁ ଟେଣ୍ଡର ପାଇଁ ଏକ ଘରୋଇ କମ୍ପାନୀଙ୍କ କୋଟି କୋଟି ଟଙ୍କାର ଅନୁକମ୍ପା ଦିଆଯାଉଥିବା ଅଭିଯୋଗ ହେଉଛି। ଏହାସହ ପ୍ଲାଟଫର୍ମରେ ପିଛା ଯାଇଥିବା ଟାଇଲ୍ସ କାମ ସରିବାର ମାସକ ମଧ୍ୟରେ ଭାଙ୍ଗିରୁଜି ଗଲାଣି। ଟାଇଲ୍ ହାତରେ ଉଠାଇଲେ ଉଠିଯାଉଛି, ନିମ୍ନମାନର କାମ ଯୋଗୁଁ ଏପରି ଅବସ୍ଥା ବୋଲି ଅଭିଯୋଗ ଆଣିଛନ୍ତି ନାଗରିକ ମଞ୍ଚ। ପ୍ଲାଟଫର୍ମରେ ଟାଇଲ୍ ବିଛା ହେଉଛି, ତାକୁ ଆମେ ଅନୁଧ୍ୟାନ ମଧ୍ୟ କରିଥିଲୁ, ଯାହାକି ଆମେ ଲକ୍ଷିତ ହେଇଛି ପରିଲକ୍ଷିତ ହେଇଛି, ସେ ଟାଇଲ୍ ଯେଉଁ ବିଛା ହେଇଛି ସେ ଉନ୍ନତମାନର ନୁହେଁ। ଯେତିକି ପରିମାଣରେ କାମ ହେବାର କଥା, ଯେଉଁ ପ୍ରକାରର ସିମେଣ୍ଟ ବାଲି ମସଲା ଦେବାର କଥା, କଣ୍ଟ୍ରାକ୍ଟର ତାକୁ ପ୍ରାୟ ଉନ୍ନତ ଭାବରେ ଦେଇନି। ତେଣୁ ଅଧିକାଂଶ ଜାଗାରେ ଟାଇଲ୍ ସିମେଟ୍ରିକାଲ ବସି ନାହିଁ, ଉପରକୁ ଉଠିକି ରହିଛି, ଯାହାକି ଆମର ପ୍ୟାସେଞ୍ଜର ମାନେ ଗଲେ ତାକୁ ଝୁଣ୍ଟିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆମର ସେ କଣ୍ଟ୍ରାକ୍ଟରର କାର୍ଯ୍ୟ ଉପରେ ସନ୍ଦେହ, ତେଣୁ ତାଙ୍କୁ ତାର କାର୍ଯ୍ୟକୁ ବଦଳାଯାଉ। ଆମେ ମଧ୍ୟ ଲେଖିକି ଦେଇଥିଲୁ ଏଇ ଯେଉଁ କୋଇଲା ଗୁଣ୍ଡ ପଡ଼ି ଷ୍ଟେସନ ସବୁବେଳେ କଳା ହେଇକି ରହୁଛି, ତାପରେ ତାର 2 କିଲୋମିଟର ଚତୁଃପାର୍ଶ୍ୱରେ ଏୟାର ପଲ୍ୟୁସନ୍ ହେଇକି ଲୋକମାନେ ସେଥିପାଇଁ ମଧ୍ୟ ବଡ଼ ଆକ୍ରାନ୍ତ ହେଇ ଅବସ୍ଥାରେ ଅଛନ୍ତି। ତେଣୁ ଏ ବାବଦରେ ମଧ୍ୟ ଆମେ ଲେଖିଥିଲୁ ଜେନେରାଲ ମ୍ୟାନେଜର DRM ଖଡ଼ଗପୁରକୁ ଲେଖିଥିଲୁ, ସେ କହିଲେ ଯେ ଏଇଟା ଇଷ୍ଟ କୋଷ୍ଟର କାମ, ଏଇ ପ୍ରକାର କାର୍ଯ୍ୟ ସେମାନେ ଆଦୌ କେହି କରୁନାହାନ୍ତି। ଇଷ୍ଟ କୋଷ୍ଟ ରେଲୱେର ବୈମାତୃକ ଭାବ, ସେମାନେ ଏଇ ଯେଉଁ ଆମର ଲକ୍ଷ୍ମଣନାଥ ପରେ ସେମାନେ ଯେଉଁ ପ୍ରକାର ଷ୍ଟେସନ ଇମ୍ପ୍ରୁଭମେଣ୍ଟ କରୁଛନ୍ତି ଓଡ଼ିଶାକୁ ସବୁବେଳେ ଏମାନେ ମାନେ ବୈମାତୃକ ଭାବ ରଖି ସେମାନେ ଆଦୌ କାମ କିଛି ଏପଟରେ ହେଉନି। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସେ ପ୍ରକାର କିଛି ସୁଫଳ ଆମକୁ ମିଳିନାହିଁ। ଏଭଳି ଘଟଣାକୁ ନେଇ ସ୍ୱର ସଚେତନ ନାଗରିକ ମଞ୍ଚର ସଦସ୍ୟମାନେ ବାରମ୍ବାର ଖଡ଼ଗପୁର DRM ପାଖରୁ ଆରମ୍ଭ କରି କଲିକତା ସ୍ଥିତ ଜେନେରାଲ ମ୍ୟାନେଜରଙ୍କୁ ଜଣାଇ ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ବାଲେଶ୍ୱର ସ୍ୱରରୁ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।